ୟୁଟ୍ୟୁବ ଚ୍ୟାନେଲ ରଫାତ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ ସାଇଲେନ୍ସ କରିବା। ସାଇଲେନ୍ସ ସାଇଲେନ୍ସ ଓଭର ମା। ଦେଖ ପିଲେ, ତମ ପାଇଁ ସେ ଅନୁଶୀଳନୀ 6E ବୁକ୍ ପେଜ 130 ଜିଓମେଟ୍ରି କ୍ଲାସ IX ନମ୍ବର 5 ଟି ଏଇ ଭିଡ଼ିଓରେ ଉପଲବ୍ଧ ହେବ। କିନ୍ତୁ ଏ ଲାଇନ କଟିଯିବାରୁ ପୁଣି ତମକୁ ସୁଟିଂ କରିବାକୁ ଦେବାକୁ ପଡ଼ୁଛି। ଦେଖ ନମ୍ବର 5 ଦେଖ, ABC ଗୋଟିଏ ତ୍ରିଭୁଜ। ନମ୍ବର 5 ଦେଖ, ବି ସ୍ମଲ ସି ଦେଇଛି 6.5 ସେଣ୍ଟିମିଟର, ସ୍ମଲ ସି 6.5, ସି ଜେଡ଼ ମଧ୍ୟମାର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ ସ୍ମଲ ଏ 5.5। ତେଣୁ ଆମେ ଏବି ଫାଷ୍ଟ ନେବା 6.5 ସେଣ୍ଟିମିଟର। ପିଲେ ଏବି କେତେ ନେଲେ? 6.5। ତେଣୁ ଆର ମଧ୍ୟବିନ୍ଦୁ ଆମେ ବାହାର କଲେ, ଦେଖ ଏଇଟା ପିଲେ ମଧ୍ୟବିନ୍ଦୁ, ତାହେଲେ ଆ ନାଁ ଦେଇଦେବା ଏକ୍ସ ବା ଜେଡ଼। ପିଲେ କ'ଣ ଦେଇଦେବା କହିଲ? ଜେଡ଼ କହିଛି, ତେଣୁ ଜେଡ଼ ନାମ ଦେବ, ସି ଜେଡ଼ ବା। ତେଣୁ ଆମର ଦେଖ ବିସି କେତେ, ତାପରେ 5.5, ବିରୁ ସି ବିନ୍ଦୁ କେତେ କାଟିବ? 5.5 ବିସି, ଦେଖ ବିସି 5.5। ତାପରେ ସି ଜେଡ଼ କେତେ? 5। ଜେଡ଼ରୁ ସି କାଟିବ କେତେ? 5। ତେଣୁ ଏଇ ବିନ୍ଦୁଟା ହେଲା ସି, ସି ଜେଡ଼, ସି ବି, ଏ ବି, ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ବିସିଟା ହେଲା 5.5 ସେଣ୍ଟିମିଟର, ସି ଜେଡ଼ଟା ହେଲା ପିଲେ 5 ସେଣ୍ଟିମିଟର। ତେଣୁ ସି ଜେଡ଼ ମାନେ ଜେଡ଼ରୁ ସି ଯୋଉ 5 ସେଣ୍ଟିମିଟର, ଏଇଟା ରାଉଣ୍ଡର ମୁନ ପିଲେ। ତେଣୁ ଏଠି ରଖିକି ଏମିତି କାଟିବ, ଏ ଟୁ ବି ସି 5.5 କାଟିବ। ତମେ କାଟିପାରିବ ସୁନା ପିଲା ଗୁଡ଼ିକ। ତାପରେ ଦେଖ ନମ୍ବର 6 ପିଲେ, ନମ୍ବର 6 କ'ଣ ଦେଇଛି? ଏ ତ୍ରିଭୁଜ ABCରେ ଏବି ଇଜ୍ ଇକ୍ୱାଲ୍ ଟୁ ବିସି ଏବଂ ABCରେ ଦେଖ ଏ ବି ସି ତ୍ରିଭୁଜ, ଏ ବି ଆଉ ସି, ଏବି ଇଜ୍ ଇକ୍ୱାଲ୍ ଟୁ ବିସି 4 ସେଣ୍ଟିମିଟର। ତାପରେ ଆମକୁ ଦେଇଛି ମଧ୍ୟମା ଏ ଏକ୍ସ ର ଦୈର୍ଘ୍ୟ 3 ସେଣ୍ଟିମିଟର, ମଧ୍ୟମା ଏ ଏକ୍ସ ଇଜ୍ ଇକ୍ୱାଲ୍ ଟୁ 3 ସେଣ୍ଟିମିଟର। ତେଣୁ ଆମେ ସେହିପରି ପିଲେ, ଏଇଟା ସହଜ ମଧ୍ୟମା ଅଙ୍କନ। ତେଣୁ ସେଇ ଯୋଉ ତିନି ପ୍ରକାର ମଧ୍ୟମା ଅଙ୍କନ ଥିଲା ସେଇ ପିଲେ ଟିକେ କ୍ଲିଷ୍ଟ, ତାକୁ ଟିକେ ମନେ ରଖିବ। ତେଣୁ ଫାଷ୍ଟ ବିସି କେତେ ନେଇଯିବ? 4 ସେଣ୍ଟିମିଟର। ଆକୁ ସମଦ୍ୱିଖଣ୍ଡ କରିବ, ସମଦ୍ୱିଖଣ୍ଡ କରିକି ଏଠି ଛେଦ କରିବ, ଆ ନା ଦବ ମଧ୍ୟବିନ୍ଦୁ ନା, ତାହେଲେ ଏଇଟା 4 ହେଲା। ବିରୁ ଏ ରଖି କେତେ କାଟିବ? 4। ଆଉ ଏକ୍ସ ରୁ ଏ ରଖି କେତେ କାଟିବ? 3। ଏଇଟା ଏକ୍ସ, ଏକ୍ସ ରୁ ଏ ରଖି କେତେ କାଟିବ? 3। ତେଣୁ ଏଇଟା ଏ ବିନ୍ଦୁ, ତେଣୁ ଏକ୍ସ ଏ ଏଇଟା 3 ସେଣ୍ଟିମିଟର, ଆଉ ଏ ବି ଏଇଟା ପିଲେ କେତେ? 4 ସେଣ୍ଟିମିଟର। ତାପରେ ଏସି କି ଯୋଗ କରିବ, ଲେଖିବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ପିଲେ ଏ ଅଙ୍କନ ଗୁଡ଼ିକ ବହୁତ ସହଜ, ତମେ କରିପାରିବ। ତେଣୁ ମଧ୍ୟମା ଅଙ୍କନ ଦେଇଛି ମାନେ ଏକ୍ସ ଏଟା 4 କେତେ ମାନେ 3 ସେଣ୍ଟିମିଟର ନେଇ କାଟିବ, ବି ରୁ ଏ 4 ନେଇକି କାଟିବ। ତେଣୁ ଏଇଟା ବହୁତ ସହଜ, ତମେ କରିପାରିବ। ତା ପରବର୍ତ୍ତୀ ନମ୍ବର 6 କୁ ଯିବା, କାରଣ ଆମ ପାଖରେ ବହୁତ ସମୟ କମ୍, ତେଣୁ କ୍ୱିକ୍ ଅଙ୍କ କରିବା। ଏଇ ଅଙ୍କ ଗୁଡ଼ିକ ସହଜ, ତେଣୁ ତମେମାନେ ସମସ୍ତେ ଖାତାରେ ସହଜ ଉପାୟରେ କରିପାରିବ। ତାପରେ ନମ୍ବର 6 ଦେଇଛି ଆମର ନମ୍ବର 7, ତାପରେ ଯିବା ପିଲେ ନମ୍ବର 7 ଦେଖ। 7 ନମ୍ବର ଆମର କ'ଣ ଦେଇଛି? ତ୍ରିଭୁଜ ABCରେ ଏବି 5 ସେଣ୍ଟିମିଟର, ତ୍ରିଭୁଜ ABCରେ ଏବି ହେଲା 5 ସେଣ୍ଟିମିଟର, ଏସି ହେଲା 5.4 ସେଣ୍ଟିମିଟର। ଏସି ହେଲା କେତେ? 5.4। ମଧ୍ୟମା ଏକ୍ସ, ମଧ୍ୟମା ଏକ୍ସ ର ଦୈର୍ଘ୍ୟ କେତେ? 3.5 ସେଣ୍ଟିମିଟର। ତାହେଲେ ତମେ ଜାଣିଛ ଏଟା 3.5 ମାନେ ପୂର୍ବ ପରି ଏଟା କେତେ ହବ? 3.5। ତେଣୁ ଏଟା ୱାଇ ବିନ୍ଦୁ ନେଇଯିବା। ତାପରେ ଏଇଟା 5.4 ମାନେ ପିଲେ ଏଇଟା 5 ମାନେ ଏଟା ନିଶ୍ଚିତ ଆମର 5 ହବ। ଦେଖ ଟିକେ ଚିତ୍ରଟା ହେଲାନି ପିଲେ, ଏଇଟା 3.5 ମାନେ ଏଇଟା 3.5, ତେଣୁ ହେଲା ଏଇଟା 5 ସେଣ୍ଟିମିଟର। ଏଇଟା ୱାଇ ବିନ୍ଦୁ, ଏଇଟା 3.5 ସେଣ୍ଟିମିଟର, ଏଇଟୁ ଯାଏଁ ପିଲେ। ତାପରେ ଆମେ ଏଇଟା ସି ବିନ୍ଦୁ ନେଲେ, ଏଇଟା ଏବି 5 ମାନେ ସି ୱାଇ ମଧ୍ୟ 5 ସେଣ୍ଟିମିଟର। ସେହିପରି ଆମେ ଅଙ୍କନ କରିବା, ତାହେଲେ ଆଗେ ପ୍ରଥମେ ଆମେ ଏ ୱାଇ 7 ସେଣ୍ଟିମିଟର ନେବା। ପିଲେ ପ୍ରଥମେ କେତେ ନେବା? ଏ ୱାଇ 7 ସେଣ୍ଟିମିଟର ଦେଖ, ଏ ୱାଇ
ପିଲେ କେତେ ସେଣ୍ଟିମିଟର ନବା? ସାତ ସେଣ୍ଟିମିଟର। ଏ ୱାଇ ଦବା, ଏଇଟା ଗୋଟେ ଏ ଏ କ'ଣ ଦବା, ଏ ଏମ୍ ରଶ୍ମି, ତା ଦେହରୁ ଏ ୱାଇ ସାତ ସେଣ୍ଟିମିଟର କାଟିଲି। ସାତ ସେଣ୍ଟିମିଟର କାଟିଲା ପରେ ମୋତେ ଚିନ୍ତା କରିବାକୁ ପଡ଼ିବ, ପିଲେଟି ଦେଖ ଆମର ଏଇଟା ଏ ନେଇଛେ ଏ ୱାଇ, ତେଣୁ ଏ ସି କେତେ 5.4, ଏ ବି କେତେ 5, ତେଣୁ ସି ୱାଇ କେତେ 5, ବୁଝିପାରିଲ? ତେଣୁ ଆମେ ସି ବିନ୍ଦୁ ପାଇବା, ତେଣୁ ଏ ରୁ ସି ନେଇକି 5.4 କାଟିବା, ଏ ରୁ ସି ନେଇକି କେତେ କାଟିବା 5.4, ୱାଇ ରୁ ସି ନେଇକି କେତେ କାଟିବା 5, ୱାଇ ରୁ ସି ନେଇକି କେତେ କାଟିବା 5, ତେଣୁ ୱାଇ ରୁ ସି ନେଇକି କାଟିଲି 5, ଏଇଟା ସି ବିନ୍ଦୁ ପିଲେ ଦେଖ, ଆଉ ଏ ରୁ ୱାଇ ନେଇକି କାଟିଲି 5.4। ତମେ ସମସ୍ତେ ବୁଝିପାରୁଥିବ ମୁଁ କୁଇକ୍ କରୁଛି, କାରଣ ସେ ଅଙ୍କନ ଗୁଡ଼ିକ କରିଥିଲି, କାରଣ ବହୁତ ଅଙ୍କନ କରିବାକୁ ଇଏ ପଡ଼ିବ, ବହୁତ ଭିଡ଼ିଓ ଗୁଡ଼ିକୁ ବହୁତ କଷ୍ଟରେ କରିବାକୁ ପଡ଼ୁଛି ପିଲେ। ତେଣୁ ଏଇଟା 5, ଏଇଟା 5.4 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର ନେଲି, ତାପରେ ପିଲେ ସି ଏ ୱାଇ ହେଇଗଲା, କିନ୍ତୁ ମୋର ବି ର ଆବଶ୍ୟକତା ଅଛି, ମୁଁ ବି କେଉଁଠି ପାଇବି? ତେଣୁ ତମେ ଜାଣିଛ ଏ ୱାଇ ଏଠି ସମଧିକ୍ଷଣ ହବ, କାରଣ ଏଇଟା 7 ସେଣ୍ଟିମିଟର ମାନେ ଏଇଟାକୁ ଦେବି ଏକ୍ସ, ତାହେଲେ ବର୍ତ୍ତମାନ ତମେ ଜାଣିଛ ସି ଏକ୍ସ ଯେତିକି ବି ଏକ୍ସ ସେତିକି ମଧ୍ୟମା, ତେଣୁ ସି ଏକ୍ସ କୁ ଜଏଣ୍ଟ କରି ବର୍ଦ୍ଧିତ କରିବି, ସି ଏକ୍ସ ଯେତିକି ଏଠୁ ରଖି ସେତିକି କାଟିବି, ଆନା ଦେବି ବି, ତେଣୁ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ହେଲା। ପିଲେ ଦେଖିଲ କେମିତି ଏ ବି ସି ଆବଶ୍ୟକ ତ୍ରିଭୁଜ ମୁଁ କହିଥିଲି, ସେ ଅଙ୍କନରେ ଯଦି ତମେ ଚାହୁଁଛ ତାହେଲେ ମଧ୍ୟମାକୁ ଲମ୍ବ ଭାବରେ ନେଲେ ତ୍ରିଭୁଜଟି ଏମିତି ଷ୍ଟାଣ୍ଡ କରିବ, ତେଣୁ ଏ ପ୍ରକାର ତ୍ରିଭୁଜ ହେଲେ ମଧ୍ୟ କିଛି ଅସୁବିଧା ନାହିଁ ପିଲେ। କାରଣ ଦେଖ ଏ ବି ସି ଗୋଟିଏ ଆବଶ୍ୟକୀୟ ତ୍ରିଭୁଜ ଲେଖିବ, ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ, ତାର ସବୁ ପିଲା କରିପାରିବ। ତାପରେ ନମ୍ବର 8 କୁ ଯିବା, ଦେଖ ନମ୍ବର 8 କ'ଣ ଦେଇଛି, ତେଣୁ ଅଙ୍କ ଗୁଡ଼ିକୁ ସହଜ ଏବଂ ସରଳ ଉପାୟରେ ତମେ କରିପାରିବ। ନମ୍ବର 8 ପିଲେ ଦେଖ, ସେହିପରି ଏଇଟା ପୂର୍ବ ପରି ଅଙ୍କ, 2 ନମ୍ବର ପରି ଅଙ୍କ, ତେଣୁ ମୁଁ କୁଇକ୍ ବୁଝେଇଦେଲି, କିଛି ଅସୁବିଧା ନାହିଁ। ଯିଏ ପୂର୍ବ ଭିଡ଼ିଓ ଦେଖିଥିବ ପିଲେ ତାକୁ ନିଶ୍ଚିତ ସେ ବୁଝିପାରିବ, ପାର୍ଟ 2 ଭିଡ଼ିଓରେ ସମସ୍ତେ ପାର୍ଟ 2 ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ପିଲେ ଦେଖିବ ସମସ୍ତେ। ନମ୍ବର ତାପରେ ପିଲେ ନମ୍ବର 8, 8 ନମ୍ବର କ'ଣ ଦେଇଛି ଦେଖ, ତ୍ରିଭୁଜ ଏ ବି ସି ରେ ତ୍ରିଭୁଜ ଦେଖ ପିଲେ ଏ ବି ଆଉ କ'ଣ ସି ରେ ସ୍ମଲ୍ ଏ 9 ସେଣ୍ଟିମିଟର, ସ୍ମଲ୍ ଏ ହେଲା ପିଲେ 9 ସେଣ୍ଟିମିଟର, ବି କୋଣ 75, ବି କୋଣ କେତେ ଡିଗ୍ରୀ ପିଲେ 75, ଏ ଏକ୍ସ ମଧ୍ୟମାନ ଦୈର୍ଘ୍ୟ 8 ସେଣ୍ଟିମିଟର, ଏ ଏକ୍ସ ମଧ୍ୟମାନ ଦୈର୍ଘ୍ୟ ପିଲେ କେତେ 8 ସେଣ୍ଟିମିଟର, ତାହେଲେ ତ୍ରିଭୁଜଟି ଅଙ୍କନ କରେ, ଏଇଟା ସହଜ ତମେ କରିପାରିବ। ଆଗେ ବି ସି ନବ 9, ଆଗେ ବି ସି ନବ ପିଲେ 9 ସେଣ୍ଟିମିଟର, ସମସ୍ତେ ଦେଖ ବି ସି 9 ନେଲ, ବି କୋଣରେ 75, ଦେଖ ଏଇଟା ରାଉଣ୍ଡର ମୁନ ମୋର, ଏଇଟା 60 ଡିଗ୍ରୀ, 120 ଡିଗ୍ରୀ, 90 ଡିଗ୍ରୀ, ଦେଖ 90 ଡିଗ୍ରୀ ହେଲା, 90 ଡିଗ୍ରୀ କଲ, 90-60 ଭିତରେ 75, ତେଣୁ ଏଇଟା 15, ତାହେଲେ 75 ଡିଗ୍ରୀ କଲ, ଏଇଟା କେତେ ଡିଗ୍ରୀ 75 ଡିଗ୍ରୀ, 75 ଡିଗ୍ରୀ, କିନ୍ତୁ ବି ସି କୁ ସମାଧିକ୍ଷଣ କରିବ, ବି ସି କୁ କେମିତି ସମାଧିକ୍ଷଣ କରିବ, ବି ବିନ୍ଦୁରେ ରଖି ଏଠି ଏକରେ ସେକରେ, ସି ବିନ୍ଦୁରେ ରଖି ଏକରେ ସେକରେ, ବି ସି କୁ ସମାଧିକ୍ଷଣ କରିବ ମାନେ ବି ବିନ୍ଦୁରେ ରାଉଣ୍ଡର ମୁନ ରହିବ, ସି ବିନ୍ଦୁରେ ରାଉଣ୍ଡର ମୁନ ରହିବ, ତାହେଲେ ଆନା ଦେଇଦେବ ଏକ୍ସ, ଆନା କ'ଣ ଦେଇଦେବ ଏକ୍ସ, ତାପରେ ଏକ୍ସ ଏଟା କେତେ 8, ଏକ୍ସ ରୁ ଏ 8 ନେଇକି, ଏକ୍ସ ରୁ ଏ ନେଇକି କାଟିବ 8, ଏଟା ଏକ୍ସ ଏ କୁ ଜଏଣ୍ଟ କରିଦେବେ 8 ସେଣ୍ଟିମିଟର, ତାପରେ ଏ ରୁ ସି କୁ ଜଏଣ୍ଟ କରିଦେବ ହେଲା, ତାହେଲେ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ଲେଖିଦେବ, ଏ ବି ସି ଆବଶ୍ୟକୀୟ କ'ଣ ତ୍ରିଭୁଜ, ପିଲେ ସମସ୍ତେ ବୁଝିପାରିଲ। ତାପରେ ନମ୍ବର 9 କୁ ଯିବା, ଦେଖ କୁଇକ୍ କରିକି ଅଙ୍କ ଟିକେ ବିଷୟଟିକୁ ସାରିବା, ତେଣୁ ଦେଖ ନମ୍ବର 9 ପିଲେ କ'ଣ ଦେଇଛି, ତେଣୁ 9 ନମ୍ବର ତ୍ରିଭୁଜ ଏ ବି ସି ରେ, 9 ନମ୍ବର ତ୍ରିଭୁଜ ଏ ବି ସି ରେ, ତ୍ରିଭୁଜ ଏ ବି ସି ରେ ପିଲେ ଉଚ୍ଚତା 4.5 ସେଣ୍ଟିମିଟର, ଉଚ୍ଚତା 4.5 ସେଣ୍ଟିମିଟର, ତାପରେ ଏକ୍ସ ମଧ୍ୟମାର ଦୈର୍ଘ୍ୟ 5 ସେଣ୍ଟିମିଟର, ଏକ୍ସ ମଧ୍ୟମାର ଦୈର୍ଘ୍ୟ 5 ସେଣ୍ଟିମିଟର, ତାପରେ ଏ ବି ହେଉଛି ପିଲେ 6 ସେଣ୍ଟିମିଟର, ଏ ବି ହେଲା କେତେ ସେଣ୍ଟିମିଟର 6 ସେଣ୍ଟିମିଟର,
ताहले त्रिभुजटी आमे अंकन करिबा। देख 9 नंबर पिले फास्ट बहुत सहज तेणु आमे आगे फास्ट बीसी नबा तेणु बीसी केते नबा पिले आगे प्रथमे एडी 6.6 नबा केते एडी होउचि केते 6.6 नंबर 9 पिले देख नंबर 9 एबीसी त्रिभुज रे कौन कहि पिले देखिले नंबर 9 त्रिभुज ए बी सी रे उच्चता होची एती की 4.5 एती ताले फर्स्ट आमे गोटे एल स लेखा अंकन करिबा डीए 4.5 काटिबा केते काटिबा डीए 4.5 देख आमे कौन करिबा पिले फर्स्ट आगे गोटे एल स लेखा नबा आगे गोटे कौन नबा एल स लेखा पिले लाइन ना बहुत प्रॉब्लम साउंड बहुत असुविधा करुच्छी भिडियो गुड़क सुटिंग करोर्स सारे पड़े देख एल एक सरल लेखा नेल जेकोसी बिंदु गोटे 90 डिग्री कल 60 120 90 डिग्री पे बुझीपाल जेकोसी बिंदु केते डिग्री कल तुम्हें 90 डिग्री अंकन कल से 90 डिग्री बा डीपी अंकन रु 4.5 सेंटीमीटर काटिल आना देदे ए आना देदे कौन 4.5 सेंटीमीटर दैट इज डी बिंदु। तापर देख ए बी हूँ के 6 सेंटीमीटर तेणु ए बी आम 6 सेंटीमीटर काटा ए रु बी रखी काटिले एटा बी बिंदु है तेणु ए बी है 6 सेंटीमीटर समस्ते सहज हम अंकन को बुझा को किसी असुविधा हमन पिले ताले एति कलापर आम एक्स मध्यम दर्घ्य 5.5 दे तेणु ए रु एक्स रखी 5.5 काटिदे एक्स है पिले 5 एक्स फाइव तेणु बी एक्स जी ये सल लेखाटा को बढ़ेब बी एक्स जी एक्स रु से रख काटू जगे जी एटे जगे से तेणु ए बी सी आवश्यक त्रिभुज तेणु पिलेटा बहुत सहज तुम मैंने करी न करपर मुझे बुझे दूची देख नंबर 9 पिले तुम टे गए क्विक सारे चाहिए देख गोटे प्रथम एल सल लेखा नेल एल स लेखा नेला जेकोसी बिंदु षाठी 120 90 काटी के काटिल उच्चता 4.5 सेंटीमीटर आना देदे ए बी 6 मान ए रु राउंड रखि बी काट ए बी है 6 सेंटीमीटर एटा बी बिंदु ए बी 6 सेंटीमीटर हेले ए रु एक्स रखि के काटिल 5 सेंटीमीटर ए एक्स 5 सेंटीमीटर बी एक्स जी सी एक्स से सी बिंदु ए रु सी को जॉइंट कला सी एक्स से तेणु समस्त पिले करपर तापर नंबर 10 देखा देख नंबर 10 कौन देखिए क्विक कर समय मो पाखे बहुत कम किंतु परीक्षा माड़ी आसुची तेणु समस्ते टेस्ट पेपर कर वेब बार गुड़िक कर नंबर 10 ए बी सी त्रिभुज रे ए नंबर 10 देख ए बी सी गोटे त्रिभुज त्रिभुज ए बी सी रे एटी उच्चता 6.6 एटी उच्चता 6.6 सेंटीमीटर तापर बी कोण 60 बी कोण पिले 60 एक्स मध्यम दैर्घ्य 7 एक्स मध्यम दैर्घ्य केते पिले 7 सेंटीमीटर तापर त्रिभुजटी अंकन कर एटा पिले बहुत सहज ताले आगे फास्ट एक सरल रेखा नब फास्ट गोटे सरल रेखा नब एल स लेखा जेकोसी बिंदु 90 डिग्री करवा जेहेतु 90 डिग्री देखिए 90 डिग्री कलापर 6.6 सेंटीमीटर काट लंबी बोधे ये 6.6 तेनालीटा डी देखु निश्चित भाव ए बिंदु टी 6.6 बोली काटी पिले काटापर तापर मत को मत बी कोण से 60 डिग्री करवाक तुम्हें देख यू विश्लेषण करा पड़ो एटा हूँ 90 एटा 90 जदि ये 60 है यहाँ निश्चित पिले 30 कहना 90 60 हूँ के 150 130 180 त्रिभुज तीन कोण समि 180 हम तेणु मत ये बाध्य 60 अधा के पड़ो 30 कले या निश्चित बी बिंदु हम एवं 60 डिग्री हम इले बुझीपाल कारण 90 30 120 60 180 त्रिभुज समस्ट बी बिंदु पाईला
ए एक्स काटा चेष्टा कर ए बिंदु राउंडर मुन रखी ए एक्स सात नहीं कि काट एटाला ए एक्स देख बी एक्स जी निश्चित भाव आगे टे बढ़ा सी एक्स से आना दब सी ए रु सी को जॉइन कर तेणु बी एक्स जी सी एक्स से बुझिपाल तेणु अंकटी कमी ताले अनुसरणी सिक्स ए सरला पे तेणु माँ को निकट प्रार्थना कर मान मन में भल भावना संचार करूँ एवं सब भिड को देख रफ खाता अंकन गुड़ी कषव बारंबार प्राक्ट कर अंकन टी निश्चित मन रखिडटी को देख लाइक सब्सक्राइब सेयार करने को भूल ना तेणु माँ का पाखे तुम समस्त मंगल कामना करोटे मिनट पिले सैलेन्स करुच्ची सैलेन्स सैलेन्स ओवर माँ।